Standard 10th। ଚିଲିକାରେ ସାୟନ୍ତନର ଦୃଶ୍ୟ। ଚିଲିକାରେ ସାୟନ୍ତନର ଦୃଶ୍ୟ କବିବର ରାଧାନାଥ ରାୟଙ୍କର ଲିଖିତ କାବ୍ୟ। ଚିଲିକାରେ ସାୟନ୍ତନର ଅର୍ଥ ଚିଲିକାରେ ସନ୍ଧ୍ୟାବେଳର ସମୟ, ସାୟଙ୍କାଳ। ସାୟନ୍ତନ ହେଉଛି ସାୟଙ୍କାଳ, ସଂସ୍କୃତ ଶବ୍ଦ। ସନ୍ଧ୍ୟାବେଳର ସମୟର ଦୃଶ୍ୟ ଏଠି ରାଧାନାଥ ରାୟ ନିଚ୍ଛକ ଭାବରେ ବର୍ଣ୍ଣନା କରିଛନ୍ତି। କବିଙ୍କର ପରିଚୟ ଦେଖିନେବା। ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ କବିବର ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। 19ବିଂଶ ଶତାବ୍ଦୀରେ ଶିକ୍ଷକ ସେ ବଙ୍ଗ, ବିହାର, ଓଡ଼ିଶା ବିଦ୍ୟାଳୟ ସମୂହର ଶିକ୍ଷା ବିଭାଗରେ ଇନ୍ସପେକ୍ଟର ହୋଇପାରିଥିଲେ। ନୂଆ ରୀତିରେ ଓଡ଼ିଆ କାବ୍ୟ ରଚନା କରି ଚର୍ଚ୍ଚିତ ହୋଇଥିବା ରାଧାନାଥଙ୍କର କବିକୀର୍ତ୍ତିର ଗୌରବ କୃତି ମଧ୍ୟରେ କେଦାରଗୌରୀ, ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଉର୍ବଶୀ ଆଦି କାବ୍ୟ ଓ ସର୍ବେଷାଂ ଜନନୀ ଭାରତ ଧରଣୀ କଳ୍ପଲତେୟଂ ଭାରତ ଗୀତିକା ରଚନା ରାଧାନାଥଙ୍କର ସଂସ୍କୃତ ଗୀତି ପ୍ରତିଭାର ଅପୂର୍ବ ସ୍ୱାକ୍ଷର ବହନ କରେ। ଅନୁଦିତ କୃତିର ସ୍ୱାକ୍ଷର ମେଘଦୂତ ଓ ତୁଳସୀ ସ୍ତବକ ରାଧାନାଥଙ୍କର ବହୁପାଠିତା ପାଣ୍ଡିତ୍ୟ ଓ କବିତ୍ୱର ଉଚ୍ଚକୋଟୀର ନିଦର୍ଶନ। ପ୍ରକୃତିକୁ ନାୟିକା କରି ଚିଲିକା ଖଣ୍ଡକାବ୍ୟ ରଚନା କରିବାରେ ତାଙ୍କର ବୈଶିଷ୍ଟ୍ୟ ସ୍ୱୀକୃତ। ଚିଲିକାରେ ସାୟନ୍ତନର ଦୃଶ୍ୟ ଅଂଶଟି ଚିଲିକା ଖଣ୍ଡକାବ୍ୟରୁ ଆନୀତ। ଏଥିରେ ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟ ବର୍ଣ୍ଣନା କରାଯାଇଛି। କବିସୂର୍ଯ୍ୟଙ୍କର ଗୀତାମୃତ ସ୍ମରଣ, ଜାତୀୟ ଭାବନାର ଉଦ୍ବେଳନ, ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା ଓ କବିଙ୍କର ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି ଆଦି ଏଥିରେ ପ୍ରକାଶ ପାଇଛି। ତାହେଲେ କବି ରାଧାନାଥ ରାୟ, ଆମର କବିବର ରାଧାନାଥ ରାୟ ଏଠାରେ ପ୍ରକୃତିକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଚିଲିକାର ସନ୍ଧ୍ୟା ସମୟର ଦୃଶ୍ୟକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏଇ କବିତାଟି ଆମର ଆସିଛି କେଉଁଠୁ ନା ଚିଲିକାରେ ସାୟନ୍ତନ କବିତାରୁ, ଯେଉଁଟାକି ଚିଲିକା ଖଣ୍ଡକାବ୍ୟରୁ ଆନୀତ। ଚିଲିକାରେ ସାୟନ୍ତନ କବିତା ଚିଲିକା ଖଣ୍ଡକାବ୍ୟରୁ ଆନୀତ। ଏଥିରେ କବି ପ୍ରକୃତିକୁ ନାୟିକା ରୂପରେ ସଜେଇଛନ୍ତି। ନାୟିକା ରୂପରେ ସଜେଇଛନ୍ତି ର ମାନେ କ'ଣ ନା ଗୋଟେ ହିରୋଇନ୍ ଟାଇପ୍ର ତାକୁ ନେଇଛନ୍ତି। ତାକୁ ଚିଲିକାକୁ, ଚିଲିକାର ପ୍ରକୃତିର ଦୃଶ୍ୟକୁ ସିଏ ଗୋଟେ ଝିଅ ଭାବରେ ବର୍ଣ୍ଣନା କରିଛନ୍ତି। ତାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏଠାରେ କ'ଣ ପ୍ରକାଶ ପାଉଛି କବିଙ୍କର ନା ଜାତୀୟ ଭାବନା ପ୍ରକାଶ ପାଉଛି, ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା ଆଉ କବିଙ୍କର ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି ବର୍ଣ୍ଣନା କରିଛନ୍ତି। ତାଙ୍କର ହୃଦୟତା, ସୌନ୍ଦର୍ଯ୍ୟ ପ୍ରତି ତାଙ୍କର ପ୍ରୀତି ଆଉ କବି ସୂର୍ଯ୍ୟ ବଳଦେବଙ୍କ ପ୍ରତି ତାଙ୍କର ଭାବନା ମଧ୍ୟ ଏଠାରେ ଉପସ୍ଥାପନା କରିଛନ୍ତି କବିବର ରାଧାନାଥ ରାୟ। ପ୍ରାଚୀ ମୂଳ ଏବେ ମୀନ ଯିବି ନାବେ, ଛାୟା କରେ ଚିତ୍ର ଦିଶେ ଠାବେ ଠାବେ। ପ୍ରାଚୀ ମୂଳେ ଏବେ ମୀନ ଯିବି ନାବେ। ପ୍ରାଚୀ ମାନେ ପୂର୍ବ ଦିଗ। ପୂର୍ବ ଦିଗକୁ ବର୍ତ୍ତମାନ ଆମେ ଚାଲ ଯିବା ଭାରି ସମୁଦ୍ର କୂଳକୁ, ଚିଲିକା ପାଖକୁ ଆମେ ପଳେଇବା। ମନରେ ଆମେ ଚିଲିକାକୁ ଦେଖିବା, ପୂର୍ବ ଦିଗକୁ ନଜର ପକେଇବା। ପ୍ରାଚୀ ମୂଳ, ପ୍ରାଚୀ ମୂଳ ମାନେ ସମୁଦ୍ର। ଆମ ଆଖି ଯେଉଁ ପର୍ଯ୍ୟନ୍ତ ପାଏ, ସମୁଦ୍ର ଆଉ ଆକାଶର ଯେଉଁଠି ମିଳନ ଘଟିଛି, ତାକୁ କୁହାଯାଉଛି ପ୍ରାଚୀ ମୂଳ ବା ପୂର୍ବ ଦିଗର ଆରମ୍ଭ, ପୂର୍ବ ଦିଗର ମୂଳ। ପ୍ରାଚୀ ମୂଳେ ଏବେ ମୀନ ଯିବି ନାବେ। ମାନେ ମୀନଜୀବୀମାନେ, ଯେଉଁମାନେ ମାଛକୁ ଜୀବିକା କରିକି ଚଳନ୍ତି, ଯାହାକି ମାନେ କେଉଟ ମାନେ ମାଛ ଯେଉଁମାନେ ଧରନ୍ତି, ସେମାନେ ପ୍ରାଚୀ ମୂଳରେ ସେମାନେ ଦେଖାଯାଉଛନ୍ତି। ଆମର ଆଖି ଯେଉଁ ପର୍ଯ୍ୟନ୍ତ ପାଉଛି, ଯେଉଁ ଜାଗାରେ ଆମ ଆଖିରେ ଆକାଶ ଆଉ ସମୁଦ୍ରର ମିଳନ ହୋଇଛି, ସେଇ ଜାଗାରେ ଆମକୁ ଦେଖାଯାଉଛି କ'ଣ ନା ମୀନଜୀବୀ ନାଁରେ ଆସୁଥିବାର, ନାଁରେ ମାନେ ନୌକାରେ ଆସୁଥିବାର ଦେଖାଯାଉଛି। ଛାୟା କରେ ଚିତ୍ର ଦିଶେ ଠାବେ ଠାବେ, ଛାୟା ଭଳିଆ ଦେଖାଯାଉଛି, ଛାଇ ପରି ଦେଖାଯାଉଛି ଦୂରର ଜିନିଷଟା। ସନ୍ଧ୍ୟା ସମୟ ନଇଁ ଆସୁଛି, ଦୂରର ଜିନିଷ, ତେଣୁକରି ଆମକୁ ଗୋଟେ ଛାଇ ପରି ଦେଖାଯାଉଛି। କଳା ରଙ୍ଗର ନାଁର ଆକୃତି, ଆଉ ତା ସହିତ ନାଉରିଆ ଅଛି, ତା ସହିତ ପଟ ବନ୍ଧା ହେଇଛି, ସେଇ ଚିତ୍ର ଆମ ଆଖିକୁ ଦେଖାଯାଉଛି। ଛାୟା କରେ ଚିତ୍ର ଦିଶେ ଠାବେ ଠାବେ, ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ରାଧାନାଥ ରାୟ ଏଠାରେ, ଯେଉଁଟାକି ଆମ ମନର ଭାବନାଟାକୁ ସେ ପ୍ରକାଶ କରିଛନ୍ତି। ପ୍ରାଚୀ ମୂଳେ ମୂଳ ଏବେ ମୀନ ଜୀବି ନାବେ, ଛାୟା କରେ ଚିତ୍ର ଦିଶେ ଠାବେ ଠାବେ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଯେତେବେଳେ ଯିଏ ବି ଚାକିରି କରିଥିବ, ଯିଏ ଯେଉଁଠି ସକାଳୁ ଯାଇଥିବ, ତା ନିଜ କାମକୁ ଯାଇଥିବ, ଘରକୁ ଯେତେବେଳେ ଫେରୁଥିବ, ଚାକିରି ତାର କାମ ସାରିକିରି ସନ୍ଧ୍ୟା ସମୟରେ ଘରକୁ ଫେରୁଥିବ, ସେତେବେଳେ ସେ ନିଶ୍ଚୟ ତାର ଘର ପରିବାର କଥା ଭାବିକି ଆସୁଥିବ, ଭାବି ଭାବିକିରି ଆସୁଥିବ ନିଶ୍ଚୟ। ତାର ପିଲା କ'ଣ ତାକୁ କହିଛି, କ'ଣ ଆଣିବା ପାଇଁ କହିଛନ୍ତି, କି କ'ଣ ମିଠା ନେଇକି ଯିବ, କି ଚକୋଲେଟ୍ ତୁମ ପାଇଁ ନେଇକିରି ଯିବ, କି ପରିବା ନାହିଁ, ମା କହିଛନ୍ତି ପରିବା ନେଇକି ଆସିବା ପାଇଁ, ଏସବୁ ଭାବନାକୁ ଧରି ନିଶ୍ଚୟ ଘରକୁ ସେମାନେ ଚାକିରିରୁ ଘରକୁ ଫେରିଲା ବେଳକୁ ଏଇସବୁ ଭାବନାକୁ ଧରି ଫେରନ୍ତି। ତେଣୁକରି ସେ ମତ୍ସ୍ୟଜୀବୀ ମାନେ ମଧ୍ୟ କ'ଣ କରୁଛନ୍ତି? ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ସମୁଦ୍ର ମୁହାଣ ଆଡ଼ିକି ଆଗେଇ ଆସୁଛନ୍ତି ଆଉ ମାଛ ଧରିକିରି ଆସୁଛନ୍ତି। ତାପରେ ନିଜର ଘର କଥା ଭାବୁଛନ୍ତି। ଏବେ ତା ସ୍ତ୍ରୀ କ'ଣ ରୋଷେଇ କରିଥିବ କି କ'ଣ କରୁଥିବ, କି ତାଙ୍କର ପିଲାମାନେ କ'ଣ ପାଠ ପଢ଼ୁଥିବେ କି କ'ଣ କରୁଥିବେ, କି କ'ଣ କହିଛନ୍ତି, ନାଇଁ ଏଇ ଜିନିଷଟା ନେଇକିରି ଆସିବା ପାଇଁ କହିଛନ୍ତି, ମୁଁ ମାଛ ନେଇକି ମୁହାଣରେ ପହଞ୍ଚିଲେ ବଜାରରୁ ଏଇ ଜିନିଷଟା ନେଇକିରି ଯିବି, ଏଇଭଳିଆ ଭାବନା ଧରିକିରି ସେମାନେ ନିଜର ଘରକୁ ଆସୁଛନ୍ତି। ଭାଲେରି ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମୋହଲ୍ଲାସେ ଟେକି। ଭାଲେରି ଶିଖରେ ଯେତେବେଳେ ସନ୍ଧ୍ୟା ତାରାକୁ ସେମାନେ ଦେଖନ୍ତି, ଭାଲେରି ଶିଖରରେ ସନ୍ଧ୍ୟା, ଭାଲେରି ପାହାଡ଼, ଭାଲେରି ପର୍ବତ, ତମେ ଚିଲିକା ଗଲେ ଦେଖିବ ଭାଲେରି ଗୋଟେ ପର୍ବତ ଅଛି, ତାର ଶିଖର ଉପରେ ସେମାନେ ସନ୍ଧ୍ୟା ତାରା ତାଙ୍କୁ ଦେଖାଯାଇଛି। ଦେଖାଗଲା ବେଳକୁ ସେମାନେ ତାଙ୍କର ପଟିକା ମେଲାଇକିରି ବହୁତ ଆନନ୍ଦର ସହିତ ଘରକୁ ଫେରିବା। ତମର ଯେତେବେଳେ ସ୍କୁଲ ଛୁଟି ହେଉଛି, ତମେ ଯେତେବେଳେ ଘରକୁ ଫେରୁଛ, ଯେଉଁ ଆନନ୍ଦର ସହିତ ଘରକୁ ଆସୁଛ, ଯଦି ଘରେ ତମର ଚିକେନ କି ମଟନ ଯାହା ତମକୁ ଭଲ ଲାଗୁଥିବ ହେଇଛି, ଆଉ ହେଇଛି ବୋଲି ତମେ ଜାଣିଛ, ତାପରେ ତମେ ଘରକୁ ଆସୁଛ, ଭାବୁଥିବ ଜୋର ଭୋକ ହେଉଛି, ହେଲେ ମାମା ମୋ ପାଇଁ ବାଢ଼ି ଦେବ ମଟନ ଚିକେନ କି ଯାହା ବି ହେଇଥିବ ବାଢ଼ିବ, ମୁଁ ଖାଇବି, ଯେଉଁ ଉଲ୍ଲାସରେ ଯେଉଁ ଆଗ୍ରହରେ ତମେ ଘରକୁ ଫେରୁଛ, ଠିକ୍ ସେଇଭଳିଆ ଏମାନେ ତାଙ୍କର ପଟିକା ମେଲେଇକିରି ଆଉ ନାଁକୁ ଧରିକିରି ସେ ପ୍ରାଚୀ ନଦୀ କୂଳରୁ ମୂଳରୁ ଫେରୁଛନ୍ତି ମୁହାଣ ଆଡ଼ିକୁ ମାଛ ନେଇକିରି। ଧନ୍ୟବାଦ। ପରବର୍ତ୍ତୀ କ୍ଲାସ୍ କରିବି, ୟା ପରେ କରିବା।